ଏଇଠି ଦେଖନ୍ତୁ ମୁଁ ଯୋଉ ପାଳଙ୍ଗ ଶାଗ ପକେଇଥିଲି କେତେ ସୁନ୍ଦର ହେଇଛି, ପୁରା ଛନଛନିଆ ହେଇଛି। ଏଇଟା ମୋର 20-21 ଦିନର ଗଛ। फ्रेंड्स मुझे तांसु पुनी थर मो चैनल को स्वागत करछु। फर्स्ट ऑफ ऑल वेरी गुड मॉर्निंग। टेरेस गार्डन रिलेटेड वीडियो तो बर्षा दिन चलछि, बर्षा दिन रो बहुत प्रकार पनी परिबा आ फूल आ फल गछ हमर सब लागिछि टेरेस गार्डन रे। तो आज हम गोटे शाग गछ विषय रे देखेबा जोटा कि आपनकर पाळंग शाग। बर्षा दिन भी आपन पाळंग शाग करि परिबे बहुत इजी वे रे, जेकोनसे जगार करि परिबे, गमला रे, ट्रे रे, जेकोनसे जगार आपन करि परिबे। तो सेही विषय रे रहिछि आज वीडियोटा, जीवा बुंग पाकु जाइना देखिबा आ सिखिबा। बो आजिका टॉपिक अच्छे आमर पाळंग शाग विषय है, बर्षा दिनिया लोक केमती पाळंग शाग कर पारे टेरेस गार्डन रे। आम जमती का ट्रे रे करचे, गामला रे भी कर पारे। मुझे सब कही देती लोक को, तुम केमती कौन प्रोसेस रे करो सेटा कह लोक को, तुम एक्सपीरियंसटा शेयर कर। प्रथम तो मोर दर्शक मान को हेलो हाय नमस्कार। मत तो बहुत जन कही जगन्नाथ को आप कहना कारण जेहेतु मु जने ओडिया प्रति ब्लॉगिंग करबा पूर्वरु आगे मु श्री जगन्नाथ को जनाण करे बा भक्ति करके मु ए वीडियो आरंभ करे। किंतु आपण माने जदि चाहूचंती मो पार्टी रो सुनिया पाए ताले मु कहि दउची जय जगन्नाथ, जय जगन्नाथ। बो चलते देखिबा काहे ना आम जो वीडियो सब स्टार्ट करू ने, बो मोर सब काम दाम सारी किना, ठाकुर पूजा सारी किना, आमे सब स्टार्ट करू, टाइम बाहर कर किना आमे वीडियो स्टार्ट करू। जगन्नाथ हमर आराध्य देवता, आ ताकू आमे आगे प्रतिदिन सकाळ हो संध्या रे रात बहुत गुडा कमेंट देखिली, बो को कहली बो लोक कहचंद जय जगन्नाथ को। हां कोई भी किछ असुविधा नाई, मु जेटा मन मन को एटा हमर आज तो बो एडला, आज तो जय जगन्नाथ स्टार्ट हो। हेलो हाय नमस्कार, तापर जय जगन्नाथ। तो जीवा हमर स्टार्ट करिवा पाळंग गछ केमते कोन लोक करि परिबे बर्षा दिनिया सहज रे करि परिबे। आमे जो तमे जो करि चट्रे रे सेटा को आमे देखे देबा केमते हेइ छि, एबे पुनी आमे केमते प्रोसेस रे करि करि के जीवा एडा देखेबा। चलो जीवा तमे जोटी करछ एबे, चलो तु देखिबा मोर एमति उटा छोट ट्रे रे मु पकेइ छि केते सुंदर हेइ छि पाळंग शाग। 25 दिन भितरे ए पाळंग शाग हेइ जिवो, टिके पट सपट हे पारे नने 25 दिन भितरे हे जिवो। देखतन तो वर्षा दिन बहु मोर करचन ट्रे रे, हां ऑल सीजन ए माने साग होई जाय। वर्षा दिन, शीत दिन, खरा दिन सब टाइम रे आपण करि परिबे। हम वर्षा दिन रे देखे आबो हला, हां जोटा के ट्रे रे हम करि परबो, बड़ ट्रे रे करचे आपण चाहिले गामला रे करि परिबे बो। हां सबुथरे करि परिबो, इयार रे भी करि परिबे। आको किछि नाय, थरे हे गेला आपण उपाडी नेबे, पुणी थरे खत देकि पुणी थरे मुंजि पकेइ परिबे। तो जीवा बो आमे भी ट्रे रे करिकि देखैबा, हां एटा ट्रे रे करिकि देखै छै सेटा भी ट्रे रे देखैबा। हां तो केमते कोन स्टार्टिंग रहइबो प्रोसेसटा से अनुसार करबा। हां चलो जीवा हम बैठक चली, समस्त कर त ए साग दरकार डाली रे पकेइ के खाइबे, आउ या देहर भरपूर कैल्शियम भी थाए, आउ समस्त को पई दरकार। तो आपण टोटल जोटा हम कहली पूरा वीडियोटा को स्किप करिवनी, पूरा एंड पर्यंत देखिबे देले जानि परिबे। वर्षा दिन रो प्रोसेस टा ठीक अलग प्रकार रहबो, काई कि साग गछ ना जदी पानी आपन कर अटकी रहि जइबो ताले पची जइबो, मूल पची जइबो ताले किछ फायदा होबन। ता प्रोसेस टा ठीक अलग प्रकार प्रत्येक सीजन लो प्रत्येक वीडियो टोटली स्किप करिवनी, लास्ट पर्यंत देखिबे प्रत्येक सीजन लो ना। ए जे कोनसी आमे देखौ छ आपन मन को जो साग होउ जाहौ तार माटी टा ठीक अलग रकम रो रहिबो। बर्षा दिन आम केमती वेल ड्रेन करवा ना पचीज से आम देखा चलत कौन करवा देखा। पाळंग मंजी पाइबे कौठू आगे गोटे भल मंजी दुकान लु पाळंग मंजी नहीं आसवे, आउ सुस्थ पाळंग मंजी जोटा कि फ्रेश थी से मंजीटा को नहीं आसवे, नहीं आसिक आप पाळंग मंजी देखुंत ना एमती है पाळंग मंजी या को आप 12 घंटा पाई पकईदे। जदि राति सन्धार पकाउं सका उठेदे पाणी छाणी देकि आप डायरेक्ट पकई पारे कि मुमती कर देखूँ अति सहजरे माने माटी तो आजिकल पकेले गछर माने जो मंजीटा पची जाए तेणु बहुत पानी हो पचीज तेणु आम कौन करवा ना टीस्यू पेपर गुड़ी एमती मंजी करपर जमी गजा हो जा देखे मंजी रू गजा हो जा बहुत जल्दी आपण टाइम लागिवने सांगे सांगे जो काई ना आपण मंजीटा को पानी रे पकेले 12 घंटा पकेबे बहुत हां 12 घंटा पके देबे सकाळ संध्या रे पकेला। हाँ।
ଡାଇରେକ୍ଟ ବୁଣିଲେ 7-8 ଦିନ ଲାଗିବ, ଆଉ ଯଦି ଟିସୁ ପେପର ଲ କରୁଛନ୍ତି ତାହେଲେ 3 ଦିନ ପରେ ଏମିତି ଗଜା ହେଇଯିବ। ସନ୍ଧ୍ୟାରେ ଆପଣ ମଞ୍ଜିଟା ପକେଇବେ, ସକାଳକୁ ଆପଣଙ୍କର ବାହାର କରିନେବେ, 3 ଦିନ ପରେ ଦେଖିବେ ଏଇଭଳିଆ ରେଜଲ୍ଟ ହେଇଯିବ। ଟିସୁ ପେପରରେ ଦେଖନ୍ତି କେମିତି ଗଜା ହେଇଯାଇଛି, ଆଉ ବହୁତ ମାନେ ଜଲ୍ଦି ରେଜଲ୍ଟ ପାଇବେ ଆପଣ, ସାଙ୍ଗେ ସାଙ୍ଗେ ଗଛଟା ହବ, ପାଇଯିବେ। କିନ୍ତୁ ମଞ୍ଜିରେ ପକେଇଲେ କ'ଣ ହବ, 7-8 ଦିନ ଟିକେ 7-8 ଦିନ ଲାଗିବ, କାରଣ ତା ମଞ୍ଜିର ଚୁପାଟା ବହୁତ ହାର୍ଡ ଥାଏ ଉଠିବାକୁ, ଆଉ ଏକ୍ସଟ୍ରା 7 ଦିନ ଲାଗିଯିବ। ଏଥିରେ କ'ଣ ନା ତୁରନ୍ତ ହବ, ତେଣୁ ବୋ ଆମେ ଦେଖେଇଛନ୍ତି ବୋଉ ମୋର ଯୋଉଟା କି ଟିସୁ ପେପରରେ କରିଛନ୍ତି, ଦେଖନ୍ତୁ ବୋଉ ଟିକେ ଦେଖା କେମିତି ଗଜା ହେଇଛି। ଟିସୁ ପେପର ମୁଁ କରିଥାଏ ମାନେ ବର୍ତ୍ତମାନ ବର୍ଷା ଦିନ ପାଇଁ, ଆଉ କେଉଁଠି କ'ଣ କଲେ ବି ଏତେ ଶୀଘ୍ର ହୁଏନି, କିନ୍ତୁ ଟିସୁ ପେପର ଉଡ଼େଇଲେ ଏମିତି ଗଜା ହେଇଯାଇଥାଏ। ଜାଗା ସିଲେକ୍ସନ୍ ଆପଣ କେମିତି କରିବେ, ଆପଣ ଟ୍ରେରେ ବି କରିପାରିବେ, ଗାମଲାରେ କରିପାରିବେ, କିଆରରେ କରିପାରିବେ। ଆମେ ଏମିତି ଟ୍ରେରେ କରୁଛେ ଯେଉଁଟାକି ଫଳ ଦୋକାନରେ ମିଳିଯାଏ, ସେଇ ଟ୍ରେରେ ଆମେ କରୁଛୁ। ତା ଚାରିଆଡ଼େ ବି ସବୁ କଣା କଣା ଅଛି, ତା ସହିତ ଆମର ଗୋଟେ ଜରି ବି ଦେବା ଆମେ, ଜରିଟା ଆମର ଏମିତି ଆପଣ ଜରି ଗୋଟେ ଦେବେ, ଜରିଟାକୁ ଆପଣ କଣା କଣା କରିନେବେ ଯେମିତି ପାଣି ରହିବନି, ସଫିସିଏଣ୍ଟ କଣା କରିଦେବେ, କାହିଁକି ନା ଯେହେତୁ ଆମେ ବର୍ଷା ଦିନ ପାଇଁ ପାଣି ଅଟକି ନ ରହିବା ଦରକାର, ସେଇ ଅନୁସାରେ ଆପଣ ପୁରା ସଫିସିଏଣ୍ଟ କଣା କରିବେ, ଯେମିତି ଆମେ କଣା କରୁଛୁ ଆପଣ ବି ସେମିତି କଣା କରିନେବେ। ଓ କଣା କରିସାରିଲା ପରେ ଆମେ ଏମିତି ବିଛେଇ ଦେବା ତଳେ, ଟ୍ରେ ଆମର ରେଡି ହେଇଛି। ଏବେ କ'ଣ ନା ଆମେ ମାଟି ପ୍ରସ୍ତୁତି ଦେଖିବା କେମିତି କ'ଣ ଭାଗ ମାପରେ ମାଟି ପ୍ରସ୍ତୁତି, ମାଟି ଆମର 50%, ଆଉ ଏଇ ଖତ ରହିବ 40%, ଆଉ ଯଦି ୱେଲ୍ ଡ୍ରେନ୍ ହେବାକୁ ତ ନିହାତି ଦରକାର, ସେଥିରେ ମୋର ଯେହେତୁ ବାଲି ମାଟି, ମୋର ବାଲି ମିଶିଛି, ଆପଣ 10% ବାଲି ଦେଇଦେବେ, ତା ସହିତ ଟ୍ରାଇକୋଡର୍ମା ଦେବେ ଯେଉଁଟାକି ଆମର ପନିପରିବା ଚାଷ ପାଇଁ, ଶାଗ ଚାଷ ପାଇଁ ଭଲ, ଏଇଟା ଅର୍ଗାନିକ୍, ତା ସହିତ ଲିମ୍ବ ପିଡ଼ିଆ ଅଛି, ଆଉ ଟିକେ ମୁଁ ଫଙ୍ଗିସାଇଡ଼ ବ୍ୟବହାର କରିବି, ମାଟିରେ ମିଶେଇଦେବି। ତମର ତାହେଲେ ମାଟି, ଖତ, ଟ୍ରାଇକୋଡର୍ମା, ନିମ ପିଡ଼ିଆ, ଆଉ ହେଉଛି ଆପଣଙ୍କର ଫଙ୍ଗିସାଇଡ଼, ଏତିକି ମିକ୍ସ କରିବ ତ, ଆଉ ଖତ ଆପଣ ବର୍ନି କମ୍ପୋଷ୍ଟ, କାଉଡଙ୍ଗ କମ୍ପୋଷ୍ଟ ମିଶେଇଦେବେ, ମିଶେଇକି ସେଇଟା 40% ଦେଇଦେବେ। ଏଇଗୁଡ଼ାକ ସବୁ ପକେଇକିନା ଆପଣ ମିକ୍ସ କରିନେବେ, ଟ୍ରାକୋଡମା, ଲିମ୍ବ ପିଡ଼ିଆ, ଫଙ୍ଗିସାଇଡ଼ ସବୁ ଦେଇଦେବେ, ଆପଣ ଦେଇକି ମିଶେଇଦେବେ, ଦେଲେ ଆଉ ଫଙ୍ଗସ୍ ହେବନି ଏତେ ଗଛକୁ, ଆଉ ଗଛ ମରିଯିବନି, ପାଳଙ୍ଗ ଶାଗ ସୁନ୍ଦର ଭାବେ ହେବ, ଚେର ବି ନଷ୍ଟ ହେବନି, ଏତିକି କରିକି ଆମେ ଗୁଳେଇଦେବା। ଏଗୁଡ଼ା ସବୁ ମିକ୍ସ କରିନେଇଛନ୍ତି, ମିକ୍ସ କରିକି ଆମେ ଏଇ ଟ୍ରେରେ ଭରିଦେବା, ବା ଆପଣ ଯେଉଁଥିରେ କରିଥିବେ ସେଇଥିରେ ଭରିଦେବେ। ୱେଲ୍ ଡ୍ରେନ୍ ଥିବା ଦରକାର, ଆପଣ ଯଦି କାଦୁଆ ମାଟି ହେଇଥିବ ବା ଚିକଣା ମାଟି ହେଇଥିବ, ଆପଣ ବାଲି ନିହାତି ମିଶେଇବେ, ଏଗୁଡ଼ାକ ସବୁ ଭରିଦେବା, ତାପରେ ଦେଖିବେ ହେଲା ମାଟି ଆମର ଭର୍ତ୍ତି ହେଇଯାଇଛି ପୁରାପୁରି ଠିକ୍ଠାକ୍ରେ ବୋଉ, ତାପରେ କ'ଣ କରିବା, ତାପରେ ଆମେ ମଞ୍ଜି ପକେଇବା ଆଗରୁ ପାଣି ଦେଇଦେବା, ପାଣି ପୁରା ଚାରିଆଡ଼େ ବିଞ୍ଚି ବିଞ୍ଚି ପୁଞ୍ଚି ପିଞ୍ଚି ଭେଦ ଦେଇଦେବା, ଯେମିତି ଡ୍ରେନ୍ ହେଉଛି କି ନାହିଁ ଦେଖିବା ନା ଆମେ, ତ ପୁରା ଭିଜେଇ ଦେବେ। ତା ଭିତରେ କ'ଣ ନା ଆମେ, ମୁଁ ବୋଉ କ'ଣ ନା ଯେଉଁ ଟିସୁ ପେପରରେ ଯେଉଁ କରିଥିଲେ ଆପଣଙ୍କର ଗଜା, ସେଗୁଡ଼ାକ ସବୁ ଆମେ ବାହାର କରିନେଇଛୁ, ଧନ୍ୟ। ବର୍ତ୍ତମାନ ଏଇ ଗଜା ଆପଣଙ୍କର ଦେଖୁଛନ୍ତି, ଏ ସୁନ୍ଦର ଗଜା, ଗଜା ଗୁଡ଼ାକ ଆମେ ଏମିତି ବୁଣିବା, ଏମିତି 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 କରିକି ବୁଣିଦେବା, କୁଟା ଉଟା କରିକି ବୁଣିଦେବେ, ବହୁତ ଇଜି ପ୍ରୋସେସରେ ଆପଣ କରିପାରିବେ, ସବୁଠୁ ବେଷ୍ଟ ହବ ଆପଣ କମ୍ ସମୟରେ ପାଇଯିବେ ମଞ୍ଜିରୁ ଗଜା, ଯେଉଁଟାକି ଆପଣଙ୍କର ଗଛ ବି ଜଲ୍ଦି ହେଇଯିବ। ସନ୍ଧ୍ୟାବେଳେ ଆପଣ ପାଣିରେ ଭିଜେଇବେ, ସକାଳୁ ବାହାର କରିବେ, 3 ଦିନ ପରେ ଦେଖିବେ ଏମିତିଆ ଟିସୁ ପେପରରେ କରିବେ ଯଦି ଗଜା ହେଇଯାଇଥିବ। ତାପରେ ଆମେ ଏମିତି ଏମିତି ଶୁଖିଲା ମାଟି ଆମେ ତା ଉପରେ ଏମିତି ଲୁଚେଇ ଦେବା, ଯେମିତି ସବୁଥର ଆମେ ମଞ୍ଜିକି ଲୁଚେଇ ଏ ଗଜାକୁ ବି ଲୁଚେଇବାକୁ ପଡ଼ିବ, ପୁରାପୁରି ଫୁରଫୁରା ମାଟି, ମାଟି ସବୁବେଳେ ଚିକଣା କରିବେନି, ଯେହେତୁ ଟେରେସ୍ ଉପରେ ଚାଷ ହେଉଛି ଆମକୁ ୱେଲ୍ ଡ୍ରେନ୍ ମାଟି ଦରକାର, କାରଣ ପଚିଯିବ ବର୍ଷା ଯୋଗୁଁ ସବୁ ପଚିଯିବ, କୌଣସି ଗଛ ଉଧେଇବନି, ଆପଣ ସବୁବେଳେ ମାଟିକି ବାଲି ରଖିବେ, ମାଟିରେ ବାଲି ଭାଗ 10 ରଖିବେ, 5-10 ହଉ ଯେଆଡ଼େ ଯେମିତି ସେମିତି ରଖିବେ ମାଟିର ଭାଗ ବାପ, ବାଲି ଭାଗଟା କିଛି ବହୁ ମିଶିବ, ହଁ ନିହାତି
ନହେଲେ ଡ୍ରେନ୍ ହବନି ନା। ହଁ, ଯୋଉ ଜାଗା ବାଲି ଜାଗା ତାକୁ ମିଶେଇବାକୁ ପଡ଼ିବନି, ବାଲିଆ ଥାଏ ନା ମାଟିଟା, ସେଠି ମିଶେଇବାକୁ ପଡ଼େନି। କିନ୍ତୁ ଯୋଉ ଜାଗା କାଦୁଆ ଥିବ, ଚିକଣା ଚିକଣା ହେଇଥିବ, ମାଟି ବସି ଯାଉଥିବ, ସେ ଜାଗାରେ ଆମକୁ ଟିକେ ବାଲି ଦେବାକୁ ପଡ଼ିବ। ଏବେ ଦେଖନ୍ତୁ ମୁଁ ଗଜାକୁ ସବୁ ମାଟିରେ ଲୁଚେଇଦେଲି, ତାପରେ ଆମେ ହାତରେ ହାତ ସାହାଯ୍ୟରେ ଏମିତି ଆସ୍ତେ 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 ପାଣି ତା ଉପରେ ଛିଞ୍ଚି ଦେବା। କାରଣ ଗଜା ବହୁତ ଜୋର ପାଣି ଦେଲେ ନା ଏପଟ ସେପଟ ହେଇଯିବ, ଆମେ ଆସ୍ତେ ଆସ୍ତେ ଏମିତି ପାଣି ଛିଞ୍ଚି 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 ଦେବେ। ଡାଇରେକ୍ଟ ପାଣି ଦେବେନି, ନହେଲେ ଏପଟ ସେପଟ ସବୁ ଖେଳିଯିବ, ଗୋଟେ ଜାଗାରେ ହେଇଯିବ, ଗଜା ହେଇଯାଇଛି। ମଞ୍ଜି ହଉ ଗଜା ହଉ, ଆପଣ ଯେତେବେଳେ ମଞ୍ଜି ବୁଣି ଦେଉଛନ୍ତି ନା, କିଛି ସାହାଯ୍ୟ ନେବେ, ପେପରର ସାହାଯ୍ୟ ନେବେ ପୁରା, ତାପରେ ପାଣି ଦେବେ। ଆମେ ଯେହେତୁ ଗଜା କିମ୍ବା ହାତରେ ଏମିତି ଛାଟି ଛାଟି ଦେଇଦେବେ। ପାଣି ତ ଛିଞ୍ଚି ଦେଲି, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଗଛ ଆସ୍ତେ ଆସ୍ତେ ଛିଡ଼ା ହେବାକୁ ଲାଗିଲାଣି। ଆପଣ ଦୁଇ ଦିନ ଖରାକୁ ନେଇକି ବସାନ୍ତୁ, ଜମା ଛାଇରେ ଫାଇରେ ନାହିଁ, ଦୁଇ ଦିନ ପରେ ଆପଣ ଦେଖିବେ ପୁରା ଗଛ ବାହାରି ଯାଇଥିବ। ଆମେ ବି ଦେଖିବା ଦୁଇ ଦିନ ପରେ। ଆଜି ପରା ହେଇଗଲାଣି, ଦେଖନ୍ତୁ ଏଇଠି ଗୋଟେ ଗଛ ଦେଖନ୍ତୁ କେମିତି ମାଟି ପାଉଛି ଆଉ ପୁରା ଛିଡ଼ା ହେଇଯାଉଛି। ତିନି ଦିନ ପରେ ମୋର ଯୋଉ ଗଜାରୁ ପାଳଙ୍ଗ ହେଇଥିଲା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତାକୁ ପ୍ରତିଦିନ ଆପଣ ଦେଖିବେ, ମାଟିଟାକୁ ମଏଶ୍ଚର କରିକି ରଖିବେ, ବେଶୀ ଦେବେନି, ହାତରେ ଏମିତି ଛାଟି ଛାଟି ପାଣି ଦେବେ, ଦେଲେ ଗଛ ସୁନ୍ଦର ଭାବେ ବଢ଼ିବ, ଆଉ ମରିବନି ବି, ତାର ଗଣ୍ଡି ପଚିବନି ବି। ତ ବୋଇଟା ଆମର ତିନି ଦିନ ପରେ। ହଁ, ଆହୁରି କିଛି ଗଛ ଉଠୁଛି, କିଛି ହେଇଗଲାଣି, କିଛି ଗଛ ଉଠୁଛି, ଆଗ ପଛ ହେଇକି ଉଠିବ। ଗଛ ତ ସେମିତି ନା, ଟିକେ ଆଗ ପଛ ହେଇକି ଉଠିବ। ହଉ ଦେଖିବା ନେକ୍ସଟ କ'ଣ ହଉଛି। ଦଶ ଦିନ ପରେ ଦେଖନ୍ତୁ ମୋର ପାଳଙ୍ଗ କେତେ ସୁନ୍ଦର ବଢିବାକୁ ଲାଗିଲାଣି। ତ ସେଇ ଅନୁସାରେ ଆପଣ ମଏଶ୍ଚର ବନେଇକି ରଖିବେ ମାଟିରେ, ଆଉ ଗଛର ଗ୍ରୋଥ ଭଲସେ ହବ। ଆଉ ଖତ ଫତ ଏବେ କିଛି ଦବା ଦରକାର ନାହିଁ, ଆପଣ ଆମେ ଯୋଉ ଦେଇଦେଇଛେ ସେଇଟା ସଫିସିଏଣ୍ଟ ତା ପାଇଁ। ତ ଦଶ ଦିନର ରେଜଲ୍ଟ ଆପଣ ମାନେ ଦେଖୁଛନ୍ତି ଏଇଭଳିଆ ଅଛି। ଏଇଠି ଦେଖନ୍ତୁ ମୁଁ ଯୋଉ ପାଳଙ୍ଗ ଶାଗ ପକେଇଥିଲି କେତେ ସୁନ୍ଦର ହେଇଛି, ପୁରା ଛନଛନିଆ ହେଇଛି। ଏଇଟା ମୋର 20-21 ଦିନର ଗଛ, ବର୍ତ୍ତମାନ ଖାଇବା ପରିସ୍ଥିତିରେ ସେ ଅଛି, ଖାଇପାରିବେ ଆପଣ, ଯଦି ନହେଲା ଆଉ 10 ଦିନ କରିକି ବଡ଼ କରିକି ଖାଇପାରିବେ। ଦେଖୁଛନ୍ତି କେତେ ବଢିଆ, ମୁଁ ମୋର ଟ୍ରେରେ କରୁଛନ୍ତି, ସେମ୍ ପ୍ରୋସେସ୍ ଫଲୋ କରିକିନା ଆପଣ ଗାମଲାରେ ବି କରିପାରିବେ, ମୋର କିଆରରେ ବି କରିପାରିବେ ହେଲା। ଆଉ ଆପଣ ତ ଜାଣିଛନ୍ତି ପାଳଙ୍ଗ ଶାଗର କେତେ ସବୁ ତାର ଭିଟାମିନ ଥାଏ, ଆଇରନ୍ ଥାଏ। ଆଉ ଆପଣଙ୍କ ଟେରେସ୍ ଗାର୍ଡେନ୍, କିଚେନ୍ ଗାର୍ଡେନ୍ ଯଦି ଥିବ, ଅଳ୍ପ ଅଳ୍ପ ନେଇକି ନେବୁ, ସେ ଯୋଉ ଡାଲିରେ ଯୋଉ ପକାନ୍ତି ପାଳଙ୍ଗର ମୁଗ ଡାଲି, ପାଳଙ୍ଗର ବିଭିନ୍ନ ଆଇଟମ୍ ହୁଏ, ଆପଣ ରୁଟି ପାଖରୁ ପରଠା ପାଖରୁ ସବୁଥିରେ ଆପଣ କରିପାରିବେ। ଆପଣ ଆପଣଙ୍କ ଜରୁରତ ଅନୁସାରେ ଯେତେବେଳେ ପାରିବେ ସେତେବେଳେ ଆପଣ କିଚେନ୍ ଗାର୍ଡେନ୍ରୁ ଏମିତି ନେଇପାରିବେ। ତ ଏମିତି ଥିଲା ପ୍ରୋସେସ୍ଟା, ବହୁତ ଇଜି ପ୍ରୋସେସ୍, ଜଲ୍ଦି ଜଲ୍ଦି ପକେଇ ଦିଅନ୍ତୁ, ଶୀଘ୍ର ଶୀଘ୍ର ତୋଳି ନିଅନ୍ତୁ। ଆଉ ଥରେ ବି ଯଦି ଚାହିଁବେ ଆକୁ ଛିଣ୍ଡେଇ ଛିଣ୍ଡେଇ ଖାଇପାରିବେ, ଆକୁ ପୁରା ଉଠେଇ ଦେବେ, ଉଠେଇ ଦେଇକି ପୁଣି ମଞ୍ଜି ପକେଇ ଦେବେ, ଟିକେ ଖତ ଦେଇଦେବେ, ତାପରେ ପୁଣି ମଞ୍ଜି ପକେଇ ଦେବେ। ଆପଣଙ୍କର ଅନବରତ ଚାଲିଥିବ, ବର୍ଷା ଦିନ ସରିବ ଶୀତ ଦିନ ପର୍ଯ୍ୟନ୍ତ ଚାଲିବ। ଯାହା ଆମେ ଯାହା ସବୁ ଥରେ ଲେଖା ଦେଇଛୁ ଆପଣଙ୍କର, ଯୋଉ ଷ୍ଟାର୍ଟିଂରେ ଯୋଉ ଦେଖେଇଥିଲୁ ଖତ, ଆପଣଙ୍କର ମାଟି ପ୍ରସ୍ତୁତି ଯାହା ଦେଇଥିଲୁ ଆଉ କିଛି ଦିଆ ହେଇନି। ଆମର ପୁଣି ଉଠେଇବାର ଅଛି, ଉଠେଇ ଦବା ପୁଣି ପକେଇ ଦବା ମଞ୍ଜି, ଏଇଟାକୁ ପୁଣି ମୋ ବୋଉ ନେଇ ନେବେ, ପୁଣି ଆଉ ଥରେ ବୁଣି ଦେବେ, ଟିକେ କୋଡ଼ା ଖୋସା କରିକିନା ଆପଣଙ୍କର ସିମ୍ପଲ ଆପଣଙ୍କର ଗୋବର ଖତ କି ଭର୍ମି କମ୍ପୋଷ୍ଟ ଯାହା ଥିବ ସେଇ ଦିଟା ଦେଇ ଦେବେ, ଖୋସା କରିକିନା ଭର୍ମି କମ୍ପୋଷ୍ଟ ହଉ କି ଆପଣଙ୍କର ଗୋବର ଖତ ହଉ, କାହିଁକିନା ଆମେ ପୁଣି ମଞ୍ଜି ବୁଣି ଦେବେ। ମଞ୍ଜି ତ ବୋଉ ମୋର ଦେଖେଇଥିଲେ ଆପଣଙ୍କର କେମିତିକା ଗଜା ପ୍ରସ୍ତୁତି କରିଥିଲେ ସେଇଭଳିଆ କରିପାରିବେ, ନହେଲେ ଡାଇରେକ୍ଟ ବୁଣି ବି ପାରିବେ, କିନ୍ତୁ ସେଇଟା ଟିକେ ଲେଟ୍ ପ୍ରୋସେସ୍ ହୁଏ। ଆପଣ ଯେମିତିକି ବୋଉ ମୋର ଦେଖିଥିଲେ ଷ୍ଟାର୍ଟିଂରେ ଗଜା ପ୍ରସ୍ତୁତି କରିକିନା କରିବେ, ଆରାମସେ ଆପଣ ଏଇଭଳିଆ ଜଲ୍ଦି ପାଇଯିବେ। ମୁଁ ସବୁବେଳେ ଅର୍ଗାନିକ କରେ, ଅର୍ଗାନିକ ଆପଣ କିଛି ମାନେ ୟୁରିଆ ହଉ ଟିକେ ହଉ କିଛି ବି ଦେବା ଦରକାର ନାହିଁ, ଖାଲି ଗୋବର ଖତ ଭର୍ମି କମ୍ପୋଷ୍ଟ ମିଶେଇ ଦେବେ, ବାସ୍ ହେଇଯିବ। ମାଟିରେ ଟିକେ ଲିମ୍ବ ପିଡ଼ିଆ ଦେଇଦେବେ, ସରିଯିବ, ଆଉ କିଛି ଆଉ ଦବା ଦରକାର ନାହିଁ। ତ ଆପଣମାନେ ତ ଦେଖିଲେ ବୋଉ ମୋର କେମିତିକା ତିଆରି କରିଛନ୍ତି ପାଳଙ୍ଗ ଶାଗ, ସେମ୍ ପ୍ରୋସେସ୍ ଫଲୋ କରିକି କରିନେବେ। ଯଦି ଆପଣଙ୍କୁ ଭିଡ଼ିଓଟା ଆଜି ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍ କରିବେ, ତା ସହିତ ବୋଉ କ'ଣ କରିବେ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ସେୟାର କରିବେ।
आ जदि फेसबुक पेज रे देखाउ चांदती सेम जितांशुकर ओडिया कुबो फॉलो कर नबे। तो आज या पे एमतिया थिला वीडियो टा। थैंक यू फॉर वाचिंग दिस वीडियो।